ନମସ୍କାର। ଆଜି କଥା ହେବା ଲିଭର ଉପରେ। ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ, ଯେଉଁ ଅର୍ଗାନ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଆପଣମାନଙ୍କୁ କହି ରଖୁଛି ଯେ ଲିଭରକୁ ଆପଣ ଦେଖନ୍ତୁ, ଲିଭରର ସୁରକ୍ଷା ଦିଅନ୍ତୁ, ଲିଭରକୁ ଭଲ ରଖନ୍ତୁ, ନହେଲେ ଆପଣଙ୍କ ଜୀବନରେ ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିପାରେ। ଲିଭରକୁ ଆମେ ସାଧାରଣତଃ chemical factory of the body କହୁ। ନମ୍ବର ୱାନ୍ ପଏଣ୍ଟ, ଲିଭର କାହିଁକି ଆମ ପାଇଁ ଇମ୍ପୋର୍ଟାଣ୍ଟ ନା, ଶରୀର ପାଇଁ ଦରକାର ପଡ଼ୁଥିବା ସମସ୍ତ ପ୍ରକାରର କେମିକାଲକୁ ଲିଭର ତିଆରି କରିଥାଏ। ନମ୍ବର ୱାନ୍ ପଏଣ୍ଟ, ତେଣୁ ଲିଭରକୁ chemical factory of the body ବୋଲି କୁହାଯାଏ। ତେଣୁ ଯେଉଁମାନେ ଲିଭରକୁ ସୁରକ୍ଷା ନ ଦେବେ, ସୁସ୍ଥ ଲିଭର ପାଇଁ ଚିନ୍ତା ନ କରିବେ, ତାଙ୍କ ଶରୀରରେ ଦରକାର ପଡ଼ୁଥିବା ବାୟୋ କେମିକାଲ ପ୍ରୋସେସ୍ ପାଇଁ ଯେଉଁ କେମିକାଲ ଗୁଡ଼ିକ ମିଳିପାରିବ ନାହିଁ ଏବଂ ଶରୀର ଭିତରେ ବହୁତ ପ୍ରକାର ଅସୁବିଧା ହେବ। ତ chemical factory of the body ବୋଲି ଆମେ ଲିଭରକୁ କହୁ। ଏବଂ ଲିଭରର ମୁଖ୍ୟ କାମ ହେଲା ଶରୀର ପାଇଁ ଯେତେ ପ୍ରକାର କେମିକାଲ ଆବଶ୍ୟକତା, ଶୋଇବା ପାଇଁ ଯେଉଁ କେମିକାଲ, ଖାଇବା ପାଇଁ ଯେଉଁ କେମିକାଲ, ହଜମ ହେବା ପାଇଁ ଯେଉଁ କେମିକାଲ, ବାୟୋଲୋଜିକାଲ ପ୍ରୋସେସ୍ ପାଇଁ ଯେଉଁ କେମିକାଲ, ଯେତେ ପ୍ରକାର ଜିନିଷ ସବୁ ବାୟୋ କେମିକାଲ ଦ୍ୱାରା ହେଇଥାଏ, ସେ କେମିକାଲ ଗୁଡ଼ିକ ତିଆରି ହେଇପାରିବ ନାହିଁ। Number one point. Number two, liver ଶରୀରକୁ ସଫା କରିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଟକ୍ସିଫିକେସନ୍ ପ୍ରୋସେସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଟକ୍ସ ଅର୍ଗାନ ବୋଲି ଆମେ ତାକୁ କହୁ। ଡିଟକ୍ସ ଅର୍ଗାନ, ଏ ବଡିକୁ ଡିଟକ୍ସିଫାଏ କରିଥାଏ। ତେଣୁ ଏ ବଡିକୁ ଯେତେବେଳେ ଲିଭର ଖରାପ ହେଇଯିବ, ବଡିରୁ ଖରାପ ଜିନିଷ ବାହାରି ପାରିବ ନାହିଁ ଏବଂ ଆପଣଙ୍କ ଶରୀର ଭିତରେ ଖରାପ ଜିନିଷ ବଢ଼ିବ, ଆପଣଙ୍କୁ ବଡ଼ ବଡ଼ ରୋଗ ହେବ। ତ ଲିଭର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ ଏଇଥିପାଇଁ କହିଛି, ଯେଉଁ ଖାଦ୍ୟ ହଜମ ହେବା ପ୍ରକ୍ରିୟା, ଯାହାକୁ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବୋଲି କହୁ, ଡାଇଜେଷ୍ଟିଭ୍ ସିଷ୍ଟମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ଲାଣ୍ଡ ହେଉଛି ଲିଭର, ଯାହାକି ବାଇଲ୍ ନାମକ ଜୁସ୍ ତିଆରି କରେ, ଯାହାକି ଫ୍ୟାଟ୍ ଜାତୀୟ ଜିନିଷକୁ ଡାଇଜେସନ୍ କରେ। ଇମଲସିଫିକେସନ୍ ଅଫ୍ ଫ୍ୟାଟ୍, ଫ୍ୟାଟ୍ ଜାତୀୟ ଜିନିଷକୁ ଡାଇଜେସନ୍ କରେ। ଲିଭର ଖରାପ ହେଲେ ଆଉ ଫ୍ୟାଟ୍ ଗୁଡ଼ିକ ଡାଇଜେସନ୍ ହେଇପାରିବ ନାହିଁ, ବହୁତ ବଡ଼ ବଡ଼ ରୋଗ ହେବ। ତେଣୁ ସେଥିପାଇଁ ଆପଣ ଲିଭରର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଲିଭର ଯଦି ଖରାପ ହେଲା, ଆପଣଙ୍କୁ ଖାଇବାକୁ ଇଚ୍ଛା ହେବନି, ଆପଣଙ୍କର ପୁରା ଆପଣଙ୍କୁ ନିସ୍ତେଜ ଲାଗିବ, ଆପଣଙ୍କୁ ଦୁର୍ବଳ ଲାଗିବ, କିଛି କାମ କରିବାକୁ ଇଚ୍ଛା ହେବନି, ଦେହ ସାରା ରଙ୍ଗ ବଢ଼ିଯିବ। ଲିଭର ଭିତରେ ଦୁଇ ପ୍ରକାର ରଙ୍ଗର ପିଗମେଣ୍ଟ ଅଛି, ଗୋଟେ ଗ୍ରୀନ୍ ପିଗମେଣ୍ଟ, ଗୋଟେ ୟେଲୋ ପିଗମେଣ୍ଟ। ଯଦି ୟେଲୋ ପିଗମେଣ୍ଟ ବଢ଼ିଗଲା, ତାହେଲେ ଆପଣଙ୍କୁ ଜଣ୍ଡିସ୍ ହେବ ବା ଆପଣଙ୍କୁ ଦେହ ସାରା ହଳଦିଆ ଦେଖାହେବ, ଆଖି ହଳଦିଆ ଦେଖାହେବ, ମୁହଁ ହଳଦିଆ ଦେଖାହେବ, ଚର୍ମ ହଳଦିଆ ଦେଖାହେବ। ତେଣୁ ଏଥିପାଇଁ ଧନ୍ୟବାଦ ଦିଅନ୍ତୁ। ବର୍ତ୍ତମାନ ସବୁଠୁ ବଡ଼ ରୋଗ ଫ୍ୟାଟି ଲିଭର। ଫ୍ୟାଟି ଲିଭର ବର୍ତ୍ତମାନ ସବୁ ରୋଗର ମୂଳ କାରଣ। ଯଦି ଲିଭର ଆପଣଙ୍କର ଫ୍ୟାଟି ଅଛି, ତାକୁ ଯତ୍ନ ନିଅନ୍ତୁ, ନହେଲେ ଆପଣ ବହୁତ ବଡ଼ ହଇରାଣ ହେବେ। ତେଣୁ ଫ୍ୟାଟି ଲିଭର, ତେଣୁ ଏସବୁ ଜିନିଷ ଜାଣିବା ଦରକାର। ଲିଭର ବହୁତ ଇମ୍ପୋର୍ଟାଣ୍ଟ। ଲିଭର ଯତ୍ନ ନ ନେଲେ, କାରଣ ଲିଭର ମାତ୍ର ଗୋଟିଏ, ଖରାପ ହେଲା ପରେ ତାକୁ ମିଳିବା ବଡ଼ କଷ୍ଟକର। କିଡନୀ ଯୋଡ଼େ ଅଛି, କେଉଁଠି ଗୋଟେ ଯୋଡ଼େ ଖରାପ ହେଲେ ଗୋଟେରେ କାମ ଚଳିଯିବ। ଲିଭର ଗୋଟିଏ। ତେଣୁ ଯେତେ ପ୍ରକାର ଲିଭରକୁ କଷ୍ଟ ଦେବା କଥା ଦିଅନ୍ତୁ, ଯେତେ ପ୍ରକାର ଖରାପ ଜିନିଷ ଖାଇବା କଥା ଖାଆନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ଜଲ୍ଦି ସ୍ୱର୍ଗ ଦ୍ୱାର ଯିବେ, ଯଦି ଚାହୁଁଛନ୍ତି ବଞ୍ଚିବା ପାଇଁ। ଯଦି ଲିଭରକୁ କଷ୍ଟ ଦେବାକୁ ଚାହୁଁନାହାନ୍ତି, ତାହେଲେ ମୁଁ କଥା ଗୁଡ଼ିକ ମାନିବି। ଭଲ ଖାଦ୍ୟ ଖାଆନ୍ତୁ, ଲିଭରକୁ ଭଲ ଖାଦ୍ୟ ଦିଅନ୍ତୁ। ଯେଉଁ ମଦ, ଗୁଟକା, ପାନ, ବିଡ଼ି, ସିଗାରେଟ୍, ଏସବୁ ଜିନିଷରେ ଲିଭର କ'ଣ ହେଉଛି ନା ଖରାପ ହେଉଛି। ବାହାରର ପ୍ରତ୍ୟେକ ଖାଦ୍ୟରେ ଲିଭର ଖରାପ ହେଉଛି। ବାହାରର ପ୍ରତ୍ୟେକ ପ୍ୟାକିଂ ଫୁଡ଼୍ ଲିଭର ଖରାପ ହେଉଛି। ଏକ୍ସଟ୍ରା ଅଏଲରେ ମଧ୍ୟ ଲିଭର ଖରାପ ହେଉଛି। ଯେତେ ପ୍ରକାର ଟ୍ରାନ୍ସ ଫ୍ୟାଟ୍ ଅଛି, ସେଥିରେ ମଧ୍ୟ ଲିଭର ଖରାପ ହେଉଛି। ଯେତେ ଛଣାଛଣି ଜିନିଷ ବାହାରୁ ଖାଉଛନ୍ତି, ସେଥିରେ ଲିଭର ମଧ୍ୟ ଖରାପ ହେଉଛି। ତେଣୁ ଲିଭରର ଗୋଟେ ଶୋଧନ କରିବାର କ୍ୟାପାସିଟି ଅଛି। ଶୋଧନ ବାହାରକୁ ଯାଉଛି, ଲିଭର ଷ୍ଟ୍ରେସ୍ ହେଇଯାଉଛି ଆଉ ସେ ଷ୍ଟ୍ରେସ୍ ଲିଭର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି, ଲିଭର ଫ୍ୟାଟି ହେଇଯାଉଛି। ତେଣୁ ଫ୍ୟାଟି ଲିଭରକୁ ବଞ୍ଚିବା ପାଇଁ ହେଲେ ପ୍ରଥମେ ଫ୍ୟାଟ୍ ଜାତୀୟ ଜିନିଷରୁ ଦୂରେଇ ରୁହନ୍ତୁ। ଫ୍ୟାଟି ଲିଭରରୁ ବଞ୍ଚିବା ପାଇଁ ହେଲେ ମଦ, ଗୁଟକା, ପାନ, ବିଡ଼ି, ସିଗାରେଟ୍, ଏସବୁ ଜିନିଷ ଥିବା ନିକୋଟିନ୍, ଏଥିରୁ ଦୂରେଇ ରୁହନ୍ତୁ। ଆଉ ଗୋଟେ ଜିନିଷ ମନେ ରଖିବେ, ଖାଦ୍ୟ ଭିତରେ କଲର୍ ହେଉଛି ବହୁତ ବଡ଼ ଇଫେକ୍ଟ, ଯାହାକି ଲିଭରକୁ ଖରାପ କରିଥାଏ। ତେଣୁ ଏସବୁ ଜିନିଷଠୁ ଦୂରେଇ ରୁହନ୍ତୁ, ଭେଜିଟେବୁଲ୍ ଖାଆନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ଏବଂ ଆୟୁର୍ବେଦ ଶାସ୍ତ୍ରର ମୁଖ୍ୟ ଜିନିଷ ହେଉଛି ଭୂଇଁ ଅମଳା। ଭୂଇଁ ଅମଳାକୁ ବ୍ୟବହାର କରନ୍ତୁ। ଭୂଇଁ ଅମଳାର ପାଉଡ଼ର ତିଆରି କରି ବ୍ୟବହାର କରନ୍ତୁ। ଭୂଇଁ ଅମଳା ଲିଭରକୁ ପ୍ରୋଟେକ୍ସନ୍ ଦେଇଥାଏ, ପ୍ରିଭେନ୍ସନ୍ ଦେଇଥାଏ। ଏବଂ ଆୟୁର୍ବେଦର ସବୁଠୁ ବଡ଼ ଅମୋଘ ଅସ୍ତ୍ର ହେଉଛି ହଳଦୀ। ହଳଦୀ ଯାହା ଯେଉଁଥିରେ ଆପଣଙ୍କର ମାଇକ୍ରୋ କମ୍ପୋନେଣ୍ଟ ହେଉଛି କୁର୍କୁମିନ୍। କୁର୍କୁମିନ୍ ହେଉଛି ଆପଣଙ୍କର ଲିଭରକୁ ସୁରକ୍ଷା ଦେଇଥାଏ, ପ୍ରୋଟେକ୍ସନ୍ ଦେଇଥାଏ, ପ୍ରିଭେନ୍ସନ୍ ଦେଇଥାଏ। ଆର ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍, ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଲିଭରକୁ ସୁରକ୍ଷା ଦେଇଥାଏ। ତେଣୁ ହଳଦୀ ଖାଇବା ଆରମ୍ଭ କରନ୍ତୁ। ହଳଦୀ ପାଉଡ଼ର ସବୁ ଲାଇଫରେ ସାମିଲ କରନ୍ତୁ। ରସୁଣ, ରସୁଣରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆଲିସିନ୍ ନାମକ ଯେଉଁ ମଲିକୁଲ ଅଛି, ସେ ମଲିକୁଲ ଲିଭରକୁ ପ୍ରୋଟେକ୍ସନ୍ ଦେଇଥାଏ, ପ୍ରିଭେନ୍ସନ୍ ଦେଇଥାଏ। ତା ଦ୍ୱାରା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କାଲମେଗ। କାଲମେଗ ହେଉଛି ଲିଭର ଜାତୀୟ ହର୍ବ। ତେଣୁ କାଲମେଗ ସେବନ କଲେ ଇଏ ହେପାଟିକ୍ ସେଲ୍, ଲିଭରରେ ଥିବା ସେଲ୍କୁ ହେପାଟିକ୍ ସେଲ୍ କୁହାଯାଏ। ହେପାଟିକ୍ ସେଲ୍କୁ ପ୍ରୋଟେକ୍ସନ୍ ଦେଇଥାଏ, ପ୍ରିଭେନ୍ସନ୍ ଦେଇଥାଏ ଏବଂ ଭଲ କରିଥାଏ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା, ଯାହାକି ହାଇଲି ଆଣ୍ଟିଅକ୍ସିଡାଣ୍ଟ ଏବଂ ଇଏ ତ୍ରିଦୋଷ ନାଶକ। ଇଏ ଲିଭରକୁ ମଧ୍ୟ ପ୍ରୋଟେକ୍ସନ୍ ଦେଇଥାଏ, ପ୍ରିଭେନ୍ସନ୍ ଦେଇଥାଏ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମିଲ୍କ ଥିସଲ୍। ମିଲ୍କ ଥିସଲ୍ ହେଉଛି ଆପଣଙ୍କର ଲିଭର ଜାତୀୟ ଜିନିଷ। ଏବଂ ଲାଇଫରେ ସବୁ ପ୍ରକାର ବେରି ଆଡ଼୍ କରିପାରିବେ: କ୍ରାନବେରି, ରାସବେରି, ବ୍ଲୁବେରି, ଗୋଜିବେରି, ଷ୍ଟ୍ରବେରି, ଏସବୁ ଜିନିଷକୁ ଆପଣଙ୍କ ଆସାଇ ବେରି, ହିମାଳୟନ ବେରି, ଏସବୁ ଜିନିଷ ଆଡ଼୍ କରିପାରିବେ। ସିବକଥର୍ନ, ମୃତ୍ୟୁ ସଞ୍ଜୀବନୀ ବୁଟି, ଯାହାକୁ ହିମାଳୟନ ବେରିକୁ। ସିବକଥର୍ନ ଲିଭରର ମେନ୍ ବାଦଶାହ। ଲିଭର, ହାର୍ଟ, ଲିଭର, କିଡନୀ ସହିତ ସିବକଥର୍ନର ସମ୍ପର୍କ ବହୁତ ଅଛି। ଲିଭରକୁ ସୁସ୍ଥ କରିବାରେ ହିମାଳୟନ ବେରି ବା ସିବକଥର୍ନ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସିଲିମାରିୟନ, ଏ ମଧ୍ୟ ଲିଭର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହର୍ବ। ତେଣୁ ଏସବୁ ଜିନିଷକୁ ଆପଣମାନେ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ଭୂଇଁ ଅମଳା, ହଳଦୀ, କାଲମେଘ, ଏସବୁ ଜିନିଷକୁ, ତ୍ରିଫଳା, ଏସବୁ ଜିନିଷକୁ ଲାଇଫରେ ସାମିଲ କରନ୍ତୁ। ହଳଦୀ, ଏସବୁ ସାମିଲ କରନ୍ତୁ ଏବଂ ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ। ଚିନି ଏବଂ ସୁଗାର, ସୁଗାର ମାରି ଦେଇଥାଏ ଲିଭରକୁ। ଲିଭର ସେଲ୍, ହେପାଟିକ୍ ସେଲ୍ର ବଡ଼ ଦୁଶ୍ମନ ହେଉଛି ଚିନି, ମଇଦା। ଚିନି, ମଇଦା ଯଦି ଯେଉଁମାନେ ଖାଉଛନ୍ତି, ତାଙ୍କ ଲିଭରରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ତେଣୁ ଚିନି, ଗୁଡ୍ ବାଇ ଟୁ ସୁଗାର। ସୁଗାର ଜାତୀୟ ଜିନିଷ ଲିଭର ପାଇଁ ଭଲ ନୁହଁ। ଅଧିକ ଫ୍ରୁଟ୍ ଜୁସ୍ ପିଇବା ମଧ୍ୟ ଲିଭର ପାଇଁ ବିପଦ। ଫ୍ରୁଟ୍ ଜୁସ୍ର ଲିମିଟ୍ ଅଛି। ଅଧିକ ଯେତେବେଳେ ଫ୍ରୁଟ୍ ଜୁସ୍ ପିଅନ୍ତି, ଲିଭର ମଧ୍ୟ ତାକୁ ସଫା କରି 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 ତାର ଅବସ୍ଥା ଖରାପ ହେଇଯାଇଥାଏ। ତେଣୁ ଏସବୁ ଜିନିଷ ଜାଣିବା ନିହାତି ଦରକାର। ଏବଂ ଯଦି ଲିଭରକୁ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଭୂଇଁ ଅମଳାର ପାଉଡ଼ର ନିଜ ଲାଇଫରେ ସାମିଲ କରିବା ଆରମ୍ଭ କରିଦିଅନ୍ତୁ। ଭୂଇଁ ଅମଳାକୁ ନିଜ ଖାଦ୍ୟରେ ସାମିଲ ଆରମ୍ଭ କରିଦିଅନ୍ତୁ। ତ୍ରିଫଳାକୁ ଆପଣ ଖାଦ୍ୟରେ ସାମିଲ କରିଦିଅନ୍ତୁ। କାଲମେକୁ ଆପଣ ଖାଦ୍ୟରେ ସାମିଲ କରିଦିଅନ୍ତୁ। ହଳଦୀକି ଆପଣ ଖାଦ୍ୟରେ ସାମିଲ କରିଦିଅନ୍ତୁ। ଏବଂ ଯେତେ ପ୍ରକାର ବେରି ଆଇଟମ୍ ଅଛି, ରାସବେରୀ, ବ୍ଲୁବେରୀ, ଗୋଜିବେରୀ, ବିଟ୍ ରୁଟ୍, ଏସବୁ ଜିନିଷକୁ ସାମିଲ କରନ୍ତୁ। ଗାଜର ଏବଂ ବିଟ୍, ଇଏ ମଧ୍ୟ ଲିଭରର ବହୁତ ଇମ୍ପୋର୍ଟାଣ୍ଟ ଖାଦ୍ୟ। ଯେତେ ପ୍ରକାର କଷା, ପିତା, ଆଉ ସବୁଠୁ ବଡ଼ ଅମୋଘ ଅସ୍ତ୍ର ହେଉଛି କଲରା ଜୁସ୍। କଲରା ଜୁସ୍ ଯେଉଁମାନେ ଡେଲି ପିଇବେ, ତାଙ୍କ ଲିଭର ଠିକ୍ ହେବା ଆରମ୍ଭ ହେଇଯିବ। ଯେଉଁମାନଙ୍କ ଫ୍ୟାଟି ଲିଭର ଅଛି, ଲିଭର ସମସ୍ୟା ଅଛି, କଲରା ଜୁସ୍, ପିତା, ପିତା ହେଉଛି ଲିଭର ପାଇଁ ଅମୋଘ ଅସ୍ତ୍ର। ଯେତେ ପିତା ଖାଇବେ, ଲିଭର ସେତେ ପିତା। ଶାଗ ଅଛି, ପିତା ଅଛି, କଲରା ଜୁସ୍ ଅଛି, ଇଏ ହେଉଛି ସେଥିରେ ଲିଭରର ଖାଦ୍ୟ ଛୁପିଛି। କଷା ଆଉ ପିତାକୁ ଖାଇବା ପାଇଁ କେବେ ଭୁଲନ୍ତୁ ନାହିଁ। ତେଣୁ ଏଇଭଳି ଜିନିଷ ଗୁଡ଼ିକ ମାନନ୍ତୁ, ଭଲ ଭାବରେ ଆୟୁର୍ବେଦ ସହିତ ରୁହନ୍ତୁ ଏବଂ ନିଜ ଲିଭରକୁ ଜାଣନ୍ତୁ।